ନମସ୍କାର ସାଙ୍ଗମାନେ, ହଙ୍ଗର ପ୍ଲେସ୍ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଚିକେନ୍ ଆଳୁ ଝୋଳ କେମିତି ଘରେ ବନେଇବା ଦେଖେଇବା। ସମସ୍ତେ ଘରେ ଅଲଗା ଅଲଗା ପ୍ରୋସେସ୍ରେ ଚିକେନ୍ ଆଳୁ ଝୋଳ ବନେଇଥାନ୍ତି, କିନ୍ତୁ ଏଇ ଯେଉଁ ଗରମରେ ଏମିତି ପତଳା ପତଳା ଝୋଳ ଖାଇବାକୁ ଭଲ ଲାଗେ। ତା ପାଇଁ ମୁଁ 1 କେଜି ଚିକେନ୍କୁ ଏଠି ଧୋଇ ପରିଷ୍କାର କରି ନେଇଛି। ସେଥିରେ ମୁଁ ଗୋଟେ ବଡ଼ ଚାମଚ ଲୁଣ ଦେଲି, ଆଉ ଗୋଟେ ଚାମଚ ମୁଁ ହଳଦୀ ଗୁଣ୍ଡ ଦେଲି, ଆଉ ଗୋଟେ ଚାମଚ ଲଙ୍କା ଗୁଣ୍ଡ ପାଉଡ଼ର ଦେଇ ମୁଁ ୟାକୁ ଭଲ ଭାବରେ ଗୋଳେଇ ନେବି। ଆକୁ ମ୍ୟାରିନେଟ୍ କରି ରଖିବା ଅତ୍ୟନ୍ତ ଆବଶ୍ୟକ। ଦେଖନ୍ତୁ, ଆକୁ ମ୍ୟାରିନେଟ୍ କରି ମୁଁ 30 ମିନିଟ୍ ପାଇଁ ରଖିଦେଲି। ଏବେ ମସଲାରେ ମୁଁ ଗୋଟେ ମୁଠା ରସୁଣ ନେଇଛି, ଆଉ ମୁଠେ ମୁଁ ନେଇଛି, ଦେଖନ୍ତୁ, ଅଦା ନେଇଛି। ୟାକୁ ମୁଁ ରଫଲି ଚପ୍ ଗ୍ରାଇଣ୍ଡିଙ୍ଗ କରିଦେଲି। ତାପରେ ସେଥିରେ ମୁଁ ଗୋଟେ ଟମାଟୋ ଦେଇକରି ଆଉ ଥରେ ଗ୍ରାଇଣ୍ଡିଙ୍ଗ କରିଦେଲି। ଏବେ ମୁଁ ତେଲରେ ଆଳୁ ଗୁଡ଼ିକ ଭାଜି ନେଲି। ଆଳୁ ଗୁଡ଼ିକ ନାଲି ନାଲି ହେଇ ଭାଜିବା, ତାପରେ ମୁଁ ତାକୁ କାଢ଼ି ନେବି। ଏବେ ସେଇ ତେଲରେ ମୁଁ କଟା ରଖା ହେଇଥିବା ପିଆଜକୁ ଦେଇଦେଲି। ତା ପୂର୍ବରୁ ମୁଁ ଶୁଖିଲା ଲଙ୍କା ଆଉ ତେଜପତ୍ର ଦେଇଥିଲି ତଡ଼କାରେ। ଦେଖନ୍ତୁ, ଏବେ ଆମେ ସେଇ ପିଆଜ ଗୁଡ଼ିକ ଭଲ ଭାବରେ ଭାଜିବା। ପିଆଜର କଲର୍ ଚେଞ୍ଜ ହେଇ ଆସିଲାଣି। ଏବେ ମୁଁ ସେଥିରେ ମସଲା ଯେଉଁ ବାଟି କରି ରଖିଥିଲେ ପେଷ୍ଟ, ସେଇ ମସଲା ଗୁଡ଼ିକ ମୁଁ ଦେଇଦେଲି। ତାକୁ ଦେଇକରି ଆମେ ଭଲ ଭାବରେ ତାକୁ ମିଶାଇବା। ତା'ର କଞ୍ଚା ଫ୍ଲେଭର୍ ଯିବା ପର୍ଯ୍ୟନ୍ତ ଆମେ ତାକୁ ଟିକେ ଭାଜିବା। ମସଲାକୁ ଯେତେ କଷିବେ, ତରକାରୀର ସ୍ୱାଦ ବଢ଼ିଥାଏ, ନହେଲେ ପିଆଜ ରସୁଣର ଗନ୍ଧ ରହିଥାଏ। ଏବେ ମୁଁ ସେଥିରେ ଗୋଟେ ଚାମଚ ହଳଦୀ ପାଉଡ଼ର ଦେଲି, ଆଉ ଗୋଟେ ଚାମଚ କାଶ୍ମୀରୀ ଲଙ୍କା ପାଉଡ଼ର ଦେଲି, ଆଉ ଗୋଟେ ଚାମଚ ଚିକେନ୍ ମସଲା ଦେଲି। ବାସ୍, ଏଇତକ ଦେଇ ପୁଣି ଆଉ ଥରେ ମୁଁ ଭଲ ଭାବରେ ତାକୁ କଷିବି। ଦେଖନ୍ତୁ, ମସଲାକୁ ଭଲ ଭାବରେ କଷିଲେ ତେଲ ଛାଡ଼ି ଆସିଲାଣି। ଏବେ ସେଥିରେ ମୁଁ ସେ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି ଜାରଟିକୁ ଧୋଇ ଅଳ୍ପ ଟିକେ ପାଣି ଦେଲି। ପାଣି ଦେଇକରି ପୁଣି ସେଇ ମସଲାକୁ ଆଉ ଥରେ ଭଲ ଭାବରେ କଷିଦେବି। ଏଇ ମସଲା କଷି ସାରି ତା'ର ତେଲ ଛାଡ଼ି ଆସିଲାଣି, ମସଲା ଆମର ହେଇଗଲାଣି। ଏବେ ମ୍ୟାରିନେଟ୍ କରି ରଖା ହେଇଥିବା ଚିକେନ୍ ଗୁଡ଼ିକ ମୁଁ ଏଥିରେ ଦେଇଦେବି, ଆଉ ଦେଇକରି ତାକୁ ଭଲ ଭାବରେ ଗୋଳେଇ ଦେବି। ଏମିତି ଗୋଳେଇ କରି ତାକୁ ମୁଁ ଅତି କମ୍ରେ 10ରୁ 15 ମିନିଟ୍ କଷିବି। ତା'ର ଆଇଁଷା ସ୍ମେଲ୍ ଗୋଟେ ଥାଏ, ଆଇଁଷାଣିଆ ସ୍ମେଲ୍ ଯିବା ପର୍ଯ୍ୟନ୍ତ ମୁଁ ତାକୁ ଭଲ ଭାବରେ କଷିବି। ଦେଖନ୍ତୁ, ଏବେ ମୋର 10-15 ମିନିଟ୍ ହେଇଗଲାଣି। ମୁଁ ସେଥିରେ ଭଜା ରଖା ହେଇଥିବା ଆଳୁ ଗୁଡ଼ିକ ଦେଇଦେଲି। ୟାକୁ ବି ଦେଇକରି ମୁଁ ଆଉ 10 ମିନିଟ୍ ଏମିତି କଷିବି। ଚିକେନକୁ ଯେତେ ଭଲ ଭାବରେ କଷିବେ, ତା'ର ସ୍ୱାଦ ବଢ଼ିଥାଏ। ମଝିରେ ମଝିରେ ମୁଁ ଗୋଳେଇ ଦେଉଛି, କାରଣ ତଳେ ଲାଗିଯିବ ନହେଲେ। ଦେଖନ୍ତୁ, ଆଇଁଷ ପାଣି ଅଲମୋଷ୍ଟ ମରିଗଲାଣି। ଏବେ ମୁଁ ସେଥିରେ ଗ୍ରେଭି ପାଇଁ ଗରମ ପାଣି ଦେଲି। ଯେତିକ ଝୋଳ ଦରକାର, ସେତିକ ମୁଁ ଦେବି। ଗରମ ପାଣି ଦେଲେ ସ୍ୱାଦ ବଢ଼ିଥାଏ। ଦେଖନ୍ତୁ, ଏମିତି ଗୋଳେଇ କରି ମୁଁ ଭଲ ଭାବରେ ମିଶାଇ ଦେବି। ତାପରେ ମୁଁ ତାକୁ ଲିଡ୍ କଭର୍ କରି ଆଉ 5-6 ମିନିଟ୍ ରୋଷେଇ କରିବାକୁ ଛାଡ଼ିଦେବି। ମଝିରେ ମଝିରେ ଲିଡ୍ କାଢ଼ି ମୁଁ ଗୋଳେଇ ଦେଉଥିଲି। ଦେଖନ୍ତୁ, ଚିକେନ୍ ଅଲମୋଷ୍ଟ ଆମର ହେଇ ଆସିଲାଣି। ଏବେ ଢାଙ୍କୁଣୀ ଖୋଲିକରି ମୁଁ ତାକୁ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବି। ଏବେ ଆମର 5 ମିନିଟ୍ ହେଇ ଆସିଲାଣି। ତ ଏବେ ଆମ ଚିକେନ୍ ପ୍ରସ୍ତୁତ ହୋଇଯାଇଛି। ମୁଁ ସେଥିରେ ଗୋଟେ ଚାମଚ ଗରମ ମସଲା ଗୁଣ୍ଡ ଦେଇଦେଲି, ଆଉ କଟା ରଖା ହେଇଥିବା ଧଣିଆ ପତ୍ରକୁ ତା ଉପରେ ଦେଇଦେଲି। ଏଇ ଗରମ ମସଲା ଆଉ ଧଣିଆ ପତ୍ରର ସ୍ମେଲ୍ ତା ଭିତରେ ଭଲ ଭାବରେ ଝୋଳରେ ଆସିଯିବ। ସେଥିପାଇଁ ମୁଁ ଏବେ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେଇଛି, ଆଉ ଲିଡ୍ କଭର୍ କରି କିଛି ଟାଇମ୍ ମୁଁ ତାକୁ ଛାଡ଼ିଦେଲି। ଦେଖନ୍ତୁ, ଆମ ଝୋଳ କେତେ ସୁନ୍ଦର ନାଲ ନାଲ ଦେଖାଯାଉଛି। ଏବେ ଆମର ପ୍ରସ୍ତୁତ ହୋଇଯାଇଛି ଚିକେନ୍ ଆଳୁ ଝୋଳ। ତାକୁ ଆପଣ ଗରମ ଭାତ ଆଉ ଗରମ ଗରମ ରୁଟି ସହିତ ଖାଇପାରିବେ ଏଇ ଗରମରେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ, ଆଉ ଉପରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବା ହେତୁ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ।